ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ସବୁବେଳେ ଅନ୍ୟକୁ ସାହାଯ୍ୟ କର। ମୁଁ ଜାଣିଛି ତୁମେ କରୁଛ ସନ୍ତାନ, ହେଲେ ତୁମ ବାବା ତୁମକୁ ବହୁତ ଭଲ ପାଆନ୍ତି ଆଉ ମଝିରେ ମଝିରେ ତୁମକୁ ମନେ ପକାଇ ଦେଉଛନ୍ତି ତୁମେ ଯେମିତି ନ ଭୁଲ। କାହିଁକି ନା ତୁମେ ମୋର ସନ୍ତାନ। ମୁଁ ତ ଏଠିକି ଆସିଛି ତୁମ ସୁଖରେ ଦୁଃଖରେ ତୁମ ସାଙ୍ଗରେ ରହିବାକୁ, ଆଉ ଯେତେବେଳେ ତୁମେ ଦୁଃଖରେ ରହିବ ତୁମ ଆଖିର ଲୁହକୁ ପୋଛିବା ପାଇଁ ସନ୍ତାନ। କାହିଁକି ଜାଣିଛ ସନ୍ତାନ, ତୁମେ ସବୁବେଳେ ମୋ ନାମକୁ ସ୍ମରଣ କରୁଛ। ତୁମ ମନରେ ଟିକେ କାହା ପ୍ରତି ହିଂସା, ଲୋଭ, ମାୟା କିଛି ବି ନାହିଁ ସନ୍ତାନ। ତୁମେ ସବୁବେଳେ ଭଲ କଥା ଚିନ୍ତା କରୁଛ, ସବୁବେଳେ ସମସ୍ତଙ୍କ ପାଇଁ ତୁମ ମନରେ ସାହାଯ୍ୟର ଭାବନା ଅଛି ସନ୍ତାନ। ଏମିତି ସନ୍ତାନର ଘର ମୁଁ କେମିତି ଛାଡ଼ିବି ସନ୍ତାନ? କିନ୍ତୁ ସନ୍ତାନ, ମୁଁ ତୁମକୁ ଗୋଟେ କଥା କହିବି, ତୁମେ ଯେଉଁ ମଣିଷକୁ ଏତେ ଭଲ ପାଉଛ, ନିଜର ଭାବୁଛ, ସେଇଟା ଠିକ୍ କଥା, ହେଲେ ତୁମେ ତାଙ୍କୁ ନିଜର ମନ କଥା କେବେ ବି କୁହନି। ଯଦି ତୁମେ ମୋ କଥାକୁ ନ ବିଶ୍ୱାସ କରି ତାଙ୍କ ଆଗରେ ନିଜର ମନ କଥାକୁ ପ୍ରକାଶ କରିବ, ତାହେଲେ ଆଗକୁ ତୁମକୁ ବହୁତ ବଡ଼ ଧୋକା ଖାଇବାର ଅଛି। ତୁମେ ଧୋକା ତ ବହୁତ ଥର ଖାଇସାରିଛ। ଯେତେବେଳେ ସେ ମଣିଷ ତୁମ ସହିତ ଟିକେ ମିଠା ମିଠା ଦୁଇ ପଦ କଥା ହେଇଯାଉଛି, ତୁମେ ଭାବୁଛ ମୁଁ ବହୁତ ଭାଗ୍ୟବାନ, ଆଉ ଏ ମଣିଷକୁ ମୋତେ ଈଶ୍ୱର ଦେଇଛନ୍ତି, ମୁଁ ବହୁତ ଖୁସିରେ ଅଛି ସନ୍ତାନ। ଭାଗ୍ୟରେ ଯାହା ଅଛି ତାହା ତୁମକୁ ପ୍ରାପ୍ତ ହେବ, କିନ୍ତୁ ତୁମେ ସେ ମଣିଷକୁ କେବେ ବି ନିଜର ମନର କଥାକୁ କହିବନି। ତୁମେ ବହୁତ ଥର ଧୋକା ଖାଇସାରିଲା ପରେ ପୁଣି ସେ ମଣିଷକୁ ବିଶ୍ୱାସ କରି ମନର କଥା କହୁଛ। ଯେତେବେଳେ ଟିକେ ଅସୁବିଧା ହେଉଛି, ସେ ମଣିଷ ସାଙ୍ଗେ ସାଙ୍ଗେ ତୁମକୁ ଛୋଟ କରି କହୁଛି। ତୁମେ କୁହ ସନ୍ତାନ, ଏଇ କଥା ଠିକ୍ କି ଭୁଲ? ସେଥିଲାଗି ତୁମେ ସେ ସବୁ କଥାକୁ ମନରୁ ବାହାର କରି ତୁମ ମନର କଥାକୁ ତୁମ ବାବାଙ୍କ ଆଗରେ ପ୍ରକାଶ କର। ତୁମେ ସେ ମଣିଷକୁ ଭଲ ଭାବରେ ଚିହ୍ନିଛ, ହେଲେ ତୁମେ ମନରେ ଭାବୁଛ ଏ ମଣିଷ ପାଖରେ ତ ମୁଁ ସାରା ଜୀବନ ରହିବି, ଏଇ ହେଉଛି ମୋର ସଂସାର, ଏ ଭାବିକି ପୁଣି ନିଜର ଭାବିକି ମନର କଥାକୁ ପ୍ରକାଶ କରୁଛ ସନ୍ତାନ। କର୍ତ୍ତବ୍ୟ କର, ଖାଇବା ପିଇବାଠୁ ଆରମ୍ଭ କରିକି ସବୁ ଦାୟିତ୍ୱ ବୁଝ, କିନ୍ତୁ ଅନ୍ତରର କଥା କେବେ ବି ପ୍ରକାଶ କରିବନି। କାହିଁକି କହୁଛି, ତୁମେ ସେଇଟା ଆଗକୁ ବୁଝିପାରିବ। ସେ ମଣିଷ ତା ପେଟରେ କେବେ ବି ତୁମ କଥାକୁ ହଜମ କରିପାରିବନି ସନ୍ତାନ। କାହିଁକି ଜାଣିଛ, ତୁମେ ଭାବୁଛ ସେ ମଣିଷ ତୁମକୁ ବହୁତ ଭଲ ପାଉଛି ସନ୍ତାନ। ସେ ମଣିଷ ତୁମକୁ ଭଲ ପାଉଛି, କିନ୍ତୁ ଅନ୍ତରର ସହିତ କେବେ ବି ଭଲ ପାଉନି। ମୁଁ ସେଥିଲାଗି କହୁଛି, ଯେତେବେଳେ ତୁମକୁ ସେ ନିଜ ପରିବାର ଆଗରେ ଛୋଟ କରୁଛି, ତୁମେ ଜାଣିଛ ତ? ତୁମେ କୁହ, ଯେଉଁ ମଣିଷ ମଣିଷକୁ ଭଲ ପାଏ, ସେ କ'ଣ କେବେ ପରିବାର ଆଗରେ ତା'ର ନିଜର ଧର୍ମପତ୍ନୀକୁ କେବେ ଛୋଟ କରିବ କି ସନ୍ତାନ? କେବେ ନାହିଁ। ସେ ସବୁବେଳେ ତା ସୁଖରେ ଦୁଃଖରେ ତା ସାଥ ଦେବ ସନ୍ତାନ। ମୁଁ ଜାଣିଛି ତୁମେ ତ ବହୁତ ଭଲ, ତାପରେ ବି ସେ ତୁମକୁ ତାଙ୍କ ପରିବାର ଆଗରେ ଛୋଟ କରୁଛନ୍ତି। ସେଥିଲାଗି କହୁଛି ସନ୍ତାନ, ତୁମ ମନର କଥାକୁ ତୁମେ ସବୁ ତୁମ ବାବାଙ୍କ ଆଗରେ ପ୍ରକାଶ କରିବ। ତୁମର ଯାହା ଅସୁବିଧା ତୁମେ ମୋତେ କହିବ, ଆଉ ମୋ ସାଇ ସଚ୍ଚରିତ୍ରକୁ ଗୋଟେ ଲେଖା ଅଧ୍ୟାୟ ସବୁଦିନ ପାଠ କରିବ। ତୁମ ମନ ଭିତରେ ଯେଉଁ କଷ୍ଟ ଅଛି ନା, ସେ ବହୁତ ଜଲ୍ଦି ଦୂର ହେଇଯିବ। ଚିନ୍ତା କରନି, ସେ ମଣିଷ ବି ବହୁତ ଜଲ୍ଦି ବଦଳିଯିବ ସନ୍ତାନ। ଖୁସି ଆନନ୍ଦରେ ରୁହ।